ହଠାତ୍ ଖୁବ୍ ଜୋରରେ ବର୍ଷା ହେଲା। ଚଢ଼େଇଟିର ବସା ଭାଙ୍ଗି ଯାଇଥିଲା। ସେ ତା'ର ଦୁଇଟି ଛୁଆକୁ ନେଇ ଖୁବ୍ କାନ୍ଦି କାନ୍ଦି କଷ୍ଟରେ ଉଡ଼ି ଯାଇଥିଲା ବହୁତ ଦୂରକୁ ଆଉ ଗୋଟେ ଗଛ ଡାଳ ଖୋଜିବା ପାଇଁ। ଦେଖିଥିଲା ଗୋଟିଏ ବୁଢ଼ା ବରଗଛଟିଏ। ତାକୁ ଯାଇକି ଆଶ୍ରୟ ମାଗିଥିଲା। କହିଥିଲା, ଆପଣଙ୍କର ଏତେ ଲମ୍ବା ଡାଳ ଅଛି, ବହୁତ ଡାଳ ଅଛି, ଗହଳ ଡାଳ ଅଛି, ମୋତେ ଟିକେ ଜାଗା ଦିଅନ୍ତୁ। କିନ୍ତୁ ସେ ବୁଢ଼ା ବରଗଛଟି ତାକୁ ମନା କରିଦେଇଥିଲା। କିନ୍ତୁ ପାଖରେ ଥିବା ଛୋଟ ଗଛଟି ତାକୁ ବସା ଦେଇଥିଲା। ତାପରେ କିଛି ଦିନ ଗଲା ପରେ ସେ ବୁଢ଼ା ବରଗଛଟି ଭାଙ୍ଗି ଯାଇଥିଲା। ତ ତାକୁ ସେତେବେଳେ ଏଇ ଚଢ଼େଇଟି କହିଥିଲା, ଦେଖିଲୁ ତୁ ମୋତେ ଗୋଟେ ଦିନ ଜାଗା ଦେଇନଥିଲୁ, ସାହାଯ୍ୟ କରିନଥିଲୁ, ତୁ ଭଗବାନ ତୋତେ ଆଜି ଶାସ୍ତି ଦେଲେ। କିନ୍ତୁ ସାଙ୍ଗମାନେ ସେ ବୁଢ଼ା ବରଗଛଟି କାନ୍ଦି କାନ୍ଦି କହିଥିଲା, ନାଁରେ ଚଢ଼େଇ ତୁ ମୋତେ ଭୁଲ ବୁଝୁଛୁ, ତୋ ଭଲ ପାଇଁ ମୁଁ ତ ସେଦିନ ମୋ ଡାଳରେ ବସା ବାନ୍ଧିବା ପାଇଁ ଦେଇନଥିଲି, କାହିଁକିନା ମୋର ବୟସ ହେଇଯାଇଥିଲା। ମୁଁ ଜାଣିଥିଲି ମୁଁ ଶୀଘ୍ର ଚାଲିଯିବି, ସେଥିପାଇଁ ତୋତେ ମନା କରିଥିଲି। ସାଙ୍ଗମାନେ ସବୁବେଳେ ଆମର ବଡ଼ମାନେ, ଆମର ବାପା ମା ଭାଇ ଭଉଣୀ ବଡ଼ ଯେଉଁମାନେ ଅଛନ୍ତି ସବୁବେଳେ ଆମକୁ ଆକଟ କରିଥିଲେ ତା ମାନେ ନୁହଁ ସେମାନେ ଆମର ଖରାପ ଚାହୁଁଛନ୍ତି। ତା ଭିତରେ ଗୋଟେ ଭଲ ଉଦ୍ଦେଶ୍ୟ ନିଶ୍ଚିତ ଅଛି।